ମହନୀୟତାଠୁ ବଳି ପଡ଼ିଛି ଦାରିଦ୍ର୍ୟ। ପାଳିତ ପୁଅର ଭବିଷ୍ୟତକୁ ନେଇ ସନ୍ଦିହାନ ବୃଦ୍ଧ ବାପା ମା। ଦୁଃଖରେ ଦିନ ଗଣୁଛନ୍ତି ମୟୂରଭଞ୍ଜ ମୋରଡ଼ା ବ୍ଲକ ଘରମୁହା ପଞ୍ଚାୟତର ବୃଦ୍ଧ ଦମ୍ପତି ଉଲୁଲ ଟୁଡ଼ୁ ଓ ରାଙ୍କିଣୀ ଟୁଡ଼ୁ। ଦିନ ମଜୁରିଆ ଭାବେ କାମ କରୁଥିବା ଉଲୁଲ ଓ ରାଙ୍କିଣୀ ଆଗୁଆ ଛକଠାରେ ରାସ୍ତା କଡ଼ରେ ପଲିଥିନ ତଳେ ମୁଣ୍ଡ ଗୁଞ୍ଜୁଛନ୍ତି। ଆଜିକୁ 12 ବର୍ଷ ତଳେ ପାଖ ଜଙ୍ଗଲରୁ ଏକ ନବଜାତ ଶିଶୁପୁତ୍ର ପାଇଥିଲେ। ସେତେବେଳେ ପ୍ରଶାସନ ଉଦ୍ଧାର ଶିଶୁପୁତ୍ରକୁ ଥଇଥାନ ନ କରିବାରୁ ବୃଦ୍ଧ ଦମ୍ପତି ଲାଳନ ପାଳନ କଲେ। ତାର ଶିକ୍ଷା ପାଇଁ ପିତାମାତାର ପରିଚୟ ଦେଲେ। ହେଲେ ଏବେ ଦୁଃଖ ଏମିତି ମାଡ଼ି ବସିଛି ଯେ ପିଲାର ପେଟକୁ ଦାନା ଦେବାକୁ ସମ୍ବଳ ନାହିଁ। ଆଗରେ ପାଠ ପଢୁଥିଲେ, ଏଇନା କ'ଣ କରୁଛ? ବଇଲର ଦୋକାନରେ କାମ। ବାପା ମା କ'ଣ କରନ୍ତି? ଗାଁ ବିଲରେ କାମ କରୁଛେ। ଆଧାର କାର୍ଡ଼ ହେଇଛି? ହେଇନି। ସରକାର ଥ୍ରୁରୁ କିଛି ବି ମିଳୁନି, ଆଉ କିଏ ଖାଇକି ରହିବି? ଛୁଆ ଗୋଟେ ପାଣି ଆଣିଛି, ସିଏ ତାକୁ ବି ନାହିଁନି କିଛି ଖାଇତାର। ସରକାର ବଣରେ ବାପା ମାଆଙ୍କ ବାର୍ଦ୍ଧକ୍ୟ ଏବଂ ଅଭାବ ଅନାଟନ ଏବେ ପାଳିତ ଶିଶୁପୁତ୍ରକୁ ଶ୍ରମିକ କରିଦେଇଛି। ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ସମାଜସେବୀ। ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଏଥିପ୍ରତି ବିଶେଷ ଧ୍ୟାନ ଦେଇ ତୁରନ୍ତ ଯଦି ଏଭଳି ଗରିବ ଅସହାୟ ପରିବାରମାନଙ୍କ ପାଇଁ ଆବାସ ଯୋଜନା କିମ୍ବା ରେସନ କାର୍ଡ଼ କିମ୍ବା ଅନ୍ୟାନ୍ୟ ଯେକୌଣସି ଯୋଜନା ଯୋଗାଇ ଦେଇପାରିବେ, ତେବେ ସାଧାରଣ ଗରିବ ଲୋକମାନେ ଉପକାର ପାଇପାରିବେ। ଏମାନେ ସରକାର ତରଫରୁ କିଛି ପାଉନାହାନ୍ତି। ସରକାରୀ କର୍ମଚାରୀ ହେଉ କିମ୍ବା ନେତା ମିତ୍ର ହେଉ, ତାଙ୍କର ଦେଖା ସାକ୍ଷାତ ମିଳୁନାହାନ୍ତି। ତାଙ୍କର ଘର ଗୋଟେ ବି ନାହିଁ, ଚାଉଳ ବି ପାଉନାହାନ୍ତି, ଆଧାର ପାଉନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ ଥଇଥାନ ଦିଆଯାଉ, ଘର ଗୋଟେ ଦିଆଯାଉ। ବୃଦ୍ଧ ଦମ୍ପତି ବାର୍ଦ୍ଧକ୍ୟଜନିତ ଦୁର୍ବଳତା ପାଇଁ କାମ ନ କରିପାରି ଯେନେ ତେନେ ଜୀବନ ବିତାଉଛନ୍ତି। କୌଣସି ସରକାରୀ ଯୋଜନାର ଲାଭ ପାଇନାହାନ୍ତି ଏମାନେ। ନା ମିଳିଛି ଆବାସ, ନା ମିଳିଛି ରାସନ କାର୍ଡ଼। ଏହିପଟ ଦେଇ ଶହ ଶହ ନେତା ଯାଆସ କରୁଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନାହିଁ। କ'ଣ ହେବ ଅର୍ଜୁନର ଭବିଷ୍ୟତ, ତାକୁ ନେଇ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଯଦି ଆଗକୁ ପାଳିତ ମିତାମାତାଙ୍କର କିଛି ହୋଇଯାଏ, ତାହେଲେ କ'ଣ ଅର୍ଜୁନର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ? ବାକି ରହିଲା ଦେଖିବା ପାଇଁ 12 ବର୍ଷ ବିତିଗଲା, କେବେ ପ୍ରଶାସନ ଓ ରାଜନେତାଙ୍କ ନଜର ପଡ଼ୁଛି ଅର୍ଜୁନ ଉପରେ? ମୋରଡ଼ା ନିର୍ବାଚନ ମଣ୍ଡଳୀ ଆଣୁଆରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।